ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଦିନଟା ଆମ ପରିବାର ପାଇଁ ବହୁତ ସ୍ପେଶିଆଲ। ଆଜି ହେଉଛି ମୋ ଭାଇର ଜନ୍ମଦିନ। ସେଥିପାଇଁ ଆଜି ଆମ ଘରେ ଥିଲା ପ୍ରଭୁ ସତ୍ୟନାରାୟଣଙ୍କ ପୂଜା। ଯେହେତୁ ଆମ ସାହିରେ ପ୍ରତିବର୍ଷ କିଛି ନା କିଛି ଅଘଟଣ ଯୋଗୁଁ 4 ବର୍ଷ ହେଲା କୌଣସି ପୂଜା ପର୍ବ ହେଇପାରୁନଥିଲା, କିନ୍ତୁ ଏ ବର୍ଷ ଭଗବାନଙ୍କ ଦୟାରୁ ସବୁ କିଛି ଠିକ୍ ଅଛି ଆଉ ଆମେ ଏ ପୂଜା କରିପାରୁଛୁ। ଏବେ ଚାଲନ୍ତୁ ଦେଖିବା ଆମେ ପୂଜାରେ କ'ଣ କ'ଣ କଲୁ। ପ୍ରଥମେ ଯେହେତୁ ଆଜି ସତ୍ୟନାରାୟଣଙ୍କ ପୂଜା, ତ ଆଗ ହେଲା ଶିରିଣୀ ଭୋଗ। ତ ଶିରିଣୀ ହେଇସାରିଲା ପରେ ମୁଁ ଆସ୍ଥାନ ପାଖରେ ସବୁ କଦଳୀପତ୍ର, ଆମ୍ବଡାଳ ରଖିଦେଇଥିଲି ଆଉ ନନା ବି ପଳେଇ ଆସିଥିଲେ। ନନା ତାଙ୍କର ତାଙ୍କ କାମରେ ଲାଗିଯାଇଥିଲେ। ଯେହେତୁ ସେ 5ଟା ବେଳେ ଆସିଥିଲେ, ଟିକେ ରାତି ବି ହେଇ ଆସିଲାଣି। ଏପଟେ ଦେଇ ନଡ଼ିଆ କରିଦେଉଥିଲା। ଆଜି ଘରେ ପୂଜା ହେଉଛି, ଯେତିକି ଖୁସି ଲାଗୁଛି ସେତିକି ଦୁଃଖ ବି। ଏଇଟା ହେଲା ତାର ଲାଷ୍ଟ ପୂଜା। ଯେହେତୁ ତାର 16 ବର୍ଷ ପାଇଁ ମାନସିକ କରାଯାଇଥିଲା, ତ 16 ବର୍ଷ ତାକୁ ପୁରି ଯାଇଛି। ଏଇ ବର୍ଷ ତାର ଲାଷ୍ଟ ପୂଜା। ପରେ ଆମର ପଇସା ହେଲେ କେବେ କୀର୍ତ୍ତନ ହେବ। ଜାଣିଛନ୍ତି ସାଙ୍ଗମାନେ, ଆଜି ନା ମୁଁ ତାକୁ କହିଲି କି ଆମେ କେକ୍ ବି କାଟିବା ପୂଜା ସରିଲା ପରେ, କିନ୍ତୁ ସେ ମନା କରିଦେଲା କି ନାଇଁ, ମୁଁ କେକ୍ କାଟିବିନି, ତୁ ଗୋଟେ ଛେନାପୋଡ଼ ନେଇ ଆସେ, ମୁଁ ସେଇଟାକୁ କାଟିଦେବି ଆଉ ଖାଇଦେବା ବି। ଆଜିକାଲିର ପିଲା ଯିଏକି କେକ୍ କାଟିଲେ ହିଁ ଖୁସି ହେଉଛନ୍ତି, କିନ୍ତୁ ଏ ଜାଗାରେ ସେ କହିଲା କି ନାହିଁ, ଆମେ କେକ୍ ଭଳିଆ ବାଜେ ଜିନିଷ କରିବାନି, ଆମେ ଆରାମସେ ଆମ ଛେନାପୋଡ଼ ହିଁ କରିଦେବା। ତ ମୋତେ ବହୁତ ଭଲ ଲାଗିଲା। ଭୋଗ ସାରିକି ନନା ବି ତାଙ୍କ ଦକ୍ଷିଣା ନେଇକି ଘରକୁ ପଳେଇଲେ। ତାପରେ ଆମେ ଭୋଗ ଚକଟିକି ବାଣ୍ଟିବା ପାଇଁ ଥାଳିରେ ରେଡ଼ି କରିଦେଇଥିଲୁ ଆମ ସାହିରେ। ଆଜି ପାଇଁ ଏତିକି ସାଙ୍ଗମାନେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ବାଏ।